ଭୁବନେଶ୍ୱରରେ କୋଭିଡ୍ ନିୟମର ଉଡ଼ିଲା ଧଜିଆ। ନିୟମ ଭାଙ୍ଗି ପାର୍କ ଓ ମନ୍ଦିର ବୁଲିଲେ ଶାସକ ଦଳର ଗଣ୍ଡା ଗଣ୍ଡା ବିଧାୟକ। ଶାସକ ଦଳର ବୁଲି ସବୁ ମାଫ କରିଦେଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାରେ ନିୟମ କେବଳ ଲୋକଙ୍କ ପାଇଁ, ଶାସକ ଦଳର ନେତା ଓ ମନ୍ତ୍ରୀଙ୍କ ପାଇଁ ନାହିଁ କଟକଣା। ଦେଖନ୍ତୁ କୋଭିଡ୍ ନିୟମର କେମିତି ଧଜିଆ ଉଡ଼ାଇଛନ୍ତି ଶାସକ ଦଳର ବିଧାୟକ ଓ ମନ୍ତ୍ରୀ। ଗଞ୍ଜାମ ଗସ୍ତରେ ଶାସକ ଦଳର ଗଣ୍ଡା ଗଣ୍ଡା ବିଧାୟକ। ହିଞ୍ଜିଲିକାଟୁ ଉନ୍ନତିକରଣ ସହ 5G ଅଧୀନରେ ହେଉଥିବା ସ୍ମାର୍ଟ ସ୍କୁଲ ପରିଦର୍ଶନରେ ଯାଉଛନ୍ତି ବିଧାୟକମାନେ। ଗତ 21 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଯାଇଥିଲେ 20ରୁ ଅଧିକ ବିଧାୟକଙ୍କ ସମେତ କିଛି ମନ୍ତ୍ରୀ। ଠିକ୍ ସେହିଭଳି 23 ତାରିଖରେ କିଛି ବିଧାୟକଙ୍କ ସହ ମନ୍ତ୍ରୀ ଗସ୍ତ କରିଥିଲେ। ହେଲେ ସବୁ ବିଧାୟକଙ୍କ ପାଇଁ ସବୁ ନିୟମ ଭାଙ୍ଗିଦେଲା ପ୍ରଶାସନ। ସାଧାରଣ ଦର୍ଶନ ବନ୍ଦ ଥିବା ତାରାତାରିଣୀ ମନ୍ଦିରକୁ ଶାସକ ଦଳର ବିଧାୟକ ଓ ମନ୍ତ୍ରୀଙ୍କ ପାଇଁ ଖୋଲାଗଲା। ମନ୍ଦିର ବୁଲିବା ସହ ଫଟୋ ଉଠାଇବାକୁ ପୋଜ୍ ଦେଇଥିଲେ ବିଧାୟକ। ଆମେ ସରକାର, ଆମର ଭୋଟ ଦେବା ଦ୍ୱାରା ସେମାନେ ସ୍ଥାନ ପାଇକି ସେମାନେ ଯାଇଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଅଲଗା ତାଙ୍କର ରୁଲ୍ ରେଗୁଲେସନ୍ ଅଛି। ଆମ ପାଇଁ, ଆମେ ସାଧାରଣ ଜନତା, ତ ଆମ ପାଇଁ ଅଲଗା ରୁଲ୍ ରେଗୁଲେସନ୍ ରଖିଛନ୍ତି। ସେମାନଙ୍କୁ ଆଲାଓ କରାଗଲା, କିନ୍ତୁ ସାଧାରଣ ଭକ୍ତମାନଙ୍କୁ ଆଲାଓ କରାଗଲା ନାହିଁ। ତ ସେଇଠି ମାନେ ବହୁତ ଦୁଃଖ ଲାଗୁଛି କହିବା ପାଇଁ କି ଏହା ପରିସ୍ଥିତି ମାନେ କେଉଁ ପ୍ରକାର ଆମେ କିଛି ଜାଣିପାରୁନୁ ଆଜ୍ଞା। ଏବେ ଦେଖନ୍ତୁ ବ୍ରହ୍ମପୁର ମହାନଗର ନିଗମରେ ଥିବା ରାମଲିଙ୍ଗେଶ୍ୱର ପାର୍କ କୋଭିଡ୍ କଟକଣା ପାଇଁ ରାତି 8ଟା ପରେ ବନ୍ଦ ରହୁଥିଲା ପାର୍କ। ଏବେ କିନ୍ତୁ ଅଧରାତି ପର୍ଯ୍ୟନ୍ତ ପାର୍କ ଖୋଲା ରହୁଛି, ଏମିତିକି ପାର୍କ ଭିତରେ ହିଁ ଖାଇବାକୁ ବ୍ୟବସ୍ଥା ମଧ୍ୟ କରାଯାଉଛି। ବଡ଼ କଥା ହେଲା ଏସବୁ ଜିଲ୍ଲା ପ୍ରଶାସନ ଜାଣତରେ ହିଁ ହେଉଛି। କୋଭିଡ୍ କଟକଣା ଭିତରେ ତାରାତାରିଣୀ ମନ୍ଦିର, ଗଞ୍ଜାମର ପ୍ରସିଦ୍ଧ ପୀଠ, ବନ୍ଦ ଅଛି। ସର୍ବସାଧାରଣ ଦର୍ଶନ ନିମନ୍ତେ ବନ୍ଦ ଥିବାବେଳେ ଏମାନେ ଅବାଧରେ ସେଠି ପ୍ରବେଶ କରୁଛନ୍ତି ଏବଂ ସେଠି ଅବାଧରେ ପରିଭ୍ରମଣ କରୁଛନ୍ତି, ବୁଲୁଛନ୍ତି। ଏଇଠି ସତପ୍ରବୃତ ଭାବେ ସିଦ୍ଧ ହେଉଛି ଯେ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ଇଏ ସମ୍ପୂର୍ଣ୍ଣ ଲାଗୁ ହୋଇଛି ବିଜୁ ଜନତା ଦଳ ପାଇଁ। ଇଏ ଠିକ୍ ନୁହଁ, ଅଲଜ୍ଜା ହୋଇଗଲେଣି ଏବଂ ଜନ ଅସନ୍ତୋଷ ଆଉଟବ୍ରଷ୍ଟ ହେବ। ଯେତେବେଳେ ସମସ୍ତ ମନ୍ଦିର ଗଞ୍ଜାମ ଜିଲ୍ଲାରେ ବନ୍ଦ, କେବଳ ନିର୍ବାଚିତ ଜନପ୍ରତିନିଧି ବିଧାୟକଙ୍କ ପାଇଁ କେମିତି ତାରାତାରିଣୀ ମନ୍ଦିର ଖୋଲୁଛି, ଇଏ ଏକ ଅଜବ ନୀତି। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ସରକାର ଏ ଯେଉଁ ଡବଲ ଷ୍ଟାଣ୍ଡାର୍ଡ଼ କଥା କାମ ନକରି ଅନ୍ତତଃ ଲୋକଙ୍କୁ ଗୋଟେ ଭଲ ବାର୍ତ୍ତା ଦିଅନ୍ତୁ। ସରକାରଟା ଯେହେତୁ ସ୍ୱେଚ୍ଛାଚାରିତାରେ ଚାଲିଛି, ତ ସରକାରର ଯେଉଁମାନେ ଅଂଶୀଦାରମାନେ ଅଛନ୍ତି, ଯେମିତିକି ବ୍ୟୁରୋକ୍ରାଟ୍ସ ମାନେ ଅଛନ୍ତି, MLA ମାନେ ଅଛନ୍ତି, ସେମାନେ ସ୍ୱେଚ୍ଛାଚାରିତା କରିବେ, ତାଙ୍କୁ କହିବ କିଏ? ସ୍ୱେଚ୍ଛାଚାରୀ ହେଉଛନ୍ତି ଶାସକ ଦଳର ନେତା। ସତେ ଯେମିତି କୋଭିଡ୍ କଟକଣାରୁ ଉପରେ ସେମାନେ, ନା ପ୍ରଶାସନର ଭୟ ନା ନିୟମର ନିଘା। ପ୍ରଶ୍ନ ଉଠୁଛି କୋଭିଡ୍ କଟକଣାକୁ ନେଇ ସାଧାରଣ ଲୋକଙ୍କ ଉପରେ ଉଗ୍ର ହେଉଥିବା ପ୍ରଶାସନ ଗଲା କୁଆଡ଼େ? ଜିଲ୍ଲାପାଳ ସବୁ ଦେଖୁଛନ୍ତି ତ? ବ୍ରହ୍ମପୁରରୁ ପୀତାମ୍ବର ନାଗଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।